हाय सामने नमस्कार जय जगन्नाथ। मुझे उठा बहुत विलंब कर देछि घरे सब कम पलैंट सब बापा माँ कम पलैंट आ मु ब्रश ब्रश कर रेडी बर्तमान चूड़ा मुड़ी टे खाईदवा चल। माखड़ी चूड़ा मुड़ी आने कहीं चा कहीं जीवा गंगा देवी पाखर चा आनिकी मुड़ी टे खाईदवा। तो मुझे 8:40 उठी बहुत लेट कर देछि तो मोर वीडियो करने भी आ मने ना मोर चलतु गंगा दी चा अच्छी ना दे पीमी पीमी गनी जीवा टाटिया गोटे घिनी आसवा। दियो आज मंगलवार आज कौन रोषे हम आज हाँ आज चिकन चिकेन हम तो आज गंगा दे उपहार ना उपहार कहनी आमर कथा दे सारे चिकेन हम जदि चिकेन न करेंगे मु कौन आनिक देमी चा मुड़ी कहीं तुम छाड़ी के आसिल धुआं हो निआ जलाऊनु जाऊन नहीं के आसिल कौन चा मुड़ी तो चा मुड़ी हेटू पुणी आनिया पड़ो ठीक अनेक हाँ हाँ दे चा मुड़ी वर्तमान नहीं कि जीवा चूड़ा टे खाई दे कि चूड़ा खाई दे कौन करमी बुलमी हाँ ठीक अच्छे तार मुड़ी पका कौन आलू कषा करू ना कौन सांग मैंने देखी पारे आम मांकड़ी आज आलू कषा कर तो केमी रोषे कर मु देखमी चुटी गुड़ा कौन है देखनी भूतुणी भाया देखा खाईदवा केमी लगुच टेस्ट करिया। बढ़िया है तो ये आमर काणी खाइबा अनेचंती खाइबु ना या भात देन कि देन जा जा तो दे दब जा जाऊन तो फाइनली वर्तमान खाइबा सरीगला आम मांकड़ी सब छाड़ी दे कुआड़े पड़ी आ देखी पारे ये गंगा दे आमर आमर गुरु बांधिया कौन बांधु आउ गंगा दे गुरु बांधिया गोटे रस्सी भी जुगाड़ कर तो दुकान जाइल आइलुनी कौन आनलु कहीं देखिया तो दुकान कौन आलू गुंडी आनी पान आनी चॉकलेट 3टा आनी खाईदेलु गुंडी किए खाइबो चॉकलेट जेटा दांडी को नहीं गुंडी किए खाइबो चॉकलेट किए खाइबो चॉकलेट तोर आ पान आइडे आम दसिया भाई खाऊंट
ହେଇରେ ମାଙ୍କିଡ଼ି ଏଠି ଟ୍ୟୁବଲ ମୋଡ଼ିଲାଣି। ହଁ ଆସ ତ ଏଇଟା ଅନେଇଥିବୁ ମୁଁ ଯାଏ। ତୁ ଅନେଇବୁ ବୋଲି କହିଦେଇକି ଯାଇଛି। ତ ଦେଖିପାରୁଥିବେ ଆମ ବାଡ଼ିର କିଛି ଚାରା କିଛି ଲଗା ହେଇନି। ଏଇପଟର ଲଗା ହେଇଛି ନା କଣ? ଏଇପଟର ଶାଗ ମଞ୍ଜି ବୁଣା ହେଇଛି। ତ ଏଇପଟର ବି କିଛି ବୁଣା ହେଇଛି, ପାଲ ଫାଲ ଢଙ୍କା ହେଇଯାଇଛି। ଏଇପଟର କିଛି ବୁଣା ହେଇଯାଇଛି, ଆଉ ଦେଖା ହଉଛି ଚାରା। ଅମୃତଭଣ୍ଡା କିଛି ହେଇଛି। ହଁ ଆମ ବଗିଚା ଆମ ଏଇ ଯୋଉ ଆମ ଏଟା କଣ ହଁ ଆମ ବାଡ଼ିଟା ପୁରା ପାର୍କ ରକମର ହେଇଛି ଦେଖନ୍ତୁ। ତ ଫାଇନାଲି ମତେ ବିଲକୁ ଯିବାକୁ ପଡ଼ିବ ବର୍ତ୍ତମାନ। ତ ମୁଁ ଯାଏ ବିଲରୁ ବୁଲି ଆସେ, ତ ଆପଣ ମାନଙ୍କୁ ବି ବୁଲେଇ ଆଣିବି। ଚାଲ ମୋ ଚପଲଟା ଆଣିନାହିଁ, ଚପଲଟା ନେଇକି ଆସେ। ଆଳୁ କଷା କରିବୁ ପା ଆଉ ଦଳିବୁ ଆଜି। ତ ଫ୍ରେଣ୍ଡସ୍ ଆଜି ଆଳୁ ଚୋଖା ହବ, ଆଳୁ କଷା ହବନି, ଆଳୁ ଚୋଖା ହବ। ଆମର ଇଏ କଣ ମାଙ୍କିଡ଼ି କରିବି ଆଳୁ କଷା। ତ ଚାଲ ବିଲରୁ ଆସିବା। ମୁଁ ଯାଉଛି ବିଲରୁ ଆସେ। ବୁଢାର ପାନ ଖଣ୍ଡେ ଖାଇ ଦଉଛି। କହିବୁ 10 ଟଙ୍କାର 2ଟା ଦେଲା। ନା ପାନ ଖାଇମିନି, ମଜାକ କରୁଥିଲି। ତ ଏଇ ବାଟେ ଯିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଘର ପାଖରେ ଗୋଟେ ଟାଙ୍କି ହେଇଛି। 2 ବର୍ଷ ହେଇଗଲାଣି ଇଏ ତିଆରି ହବା ପାଇଁ। ତ ତିଆରି ସବୁ ରେଡି ହେଇଗଲାଣି, ପାଣି ମଡ଼ା ମଡ଼ି ବାକି ଅଛି। ପାଣି ମଡ଼େଇଲେ ପାଣି ଯିବା ଆସିବା କରିବ। ତ ବିଲକୁ ଯିବା ବୁଲି ଆସିବା। ତ ଫାଇନାଲି ବିଲରେ ପହଞ୍ଚିଗଲି। ତ ଦେଖିଲି ବାଟରେ କିଏ ଗୋଟେ ଅନ୍ଧୁଲି ବସେଇ ଦେଇଛି, ମାଛ ପଡ଼ିଛନ୍ତି କି ନାଇଁ କି ସେପଟିକି ଯିବା କେମିତି? ତ ଦେଖିପାରୁଥିବେ ସାଙ୍ଗମାନେ ଏଇଟା ଆମ ବିଲ। ଆମ ବାପାର, ମୋ ଅଜାର ଆଉ ମୋ ପିଇସିର କାଟିକି 3 ଜଣ ଯାକେ କାଟିକି ସାରି ଦେଇଛନ୍ତି 2 ଦିନ ତଳେ। ତ ସାଙ୍ଗମାନେ ବର୍ତ୍ତମାନ ବିଲ ତ ଦେଖିଦେଲେ କଟା ହେଇଯାଇଛି, ଆହୁରି ବହୁତ ବିଲ ଅଛି, ବହୁତ ଦୂରରେ ଅଛି। ବିଲ ଭିତରକୁ ଯାଇ ଦେଖିକି ଆସିବାକୁ ପଡ଼ିବ। ଗୋଟେ ସିକ୍ରେଟ କଥା କହିବାର ଅଛି, ଚାଲନ୍ତୁ। ୱାଓ। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଆମର ଧାନ କଟା ହେଇ ଟୋଟାଲ ସାପ ରକମର ହେଇଛି। ତ ମୁଁ ଦେଖିଛି ପ୍ରାୟ ଜାଗାର, ପ୍ରାୟ ଓଡ଼ିଶାର ବହୁତ ଜାଗାର ଦେଖିଛି।
ଆମର କାଟିକି ପକେଇ ଦିଅନ୍ତି ଗୋଟେ ଗୋଟେ ବିଡ଼ା ଲେଖା। ଆମର ଏଠି ପୁରା ସାପ ରକମର ପକେଇଛନ୍ତି, ଦେଖିପାରୁଥିବେ ସାପ ରକମର। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଘରକୁ ଯିବା, ଚାଲ। ତ ଫାଇନାଲି ସାଙ୍ଗମାନେ ବିଲରୁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଖାଇମୁ। ଦେଖିପାରୁଥିବେ ଏଠି ଦେଇ ଗରିଙ୍କା ଭାଇ ଗରିଙ୍କା ସବୁ ବସିଛନ୍ତି। ମୁଁ ଯାଏ ଧୋଇ ହେଇକି ଆସିମି ଟିବଲ। ତ ଫାଇନାଲି ବର୍ତ୍ତମାନ ମୁଁ ଧୋଇ ହେଇକି ଆଇନି। ତ ଏଠି ବସି ପଡିଆ, ଏଇଟା ମୋ ଜାଗା। ଆଉ କଣ ରୋଷେଇ ହେଇଛି ଦେଖିପାରୁଥିବେ। ଏ ଖାଇ ସାରିଲାଣି। ହଁ ଦେଖିପାରୁଥିବେ ଏଠି ଆଳୁ ଚୋଖା ହେଇଛି, ଆଳୁ କଷା ହେଇଛି, ଲେମ୍ବୁ ଏଠି କଷା, ଏଠି ଶୁଖୁଆ ସାଙ୍ଗରେ ବିଲାତି ଦଳା, ଆଉ ଡାଲି। କୋଉଟା ଆଳୁ ଭର୍ତ୍ତା? ଭାରି ହସୁଛି। ସାଙ୍ଗମାନେ ବର୍ତ୍ତମାନ ଆମେ ଖାଇମୁ। ଲୁଣ ଖାଇ ବୁଝିଲ କଣ? ତ ସାଙ୍ଗମାନେ ବର୍ତ୍ତମାନ ଆମେ ଖାଇମୁ। ଲେମ୍ବୁ ଅଛି ଯେ ଚଢେଇନୁ ରୋଷେଇ ଘରେ ମେଞ୍ଚେ ଦେଖିଥିଲି। ଠିଆ ହଉନୁ। ମାରି ସେଠି ବନ୍ଦ କରି ଏପଟରୁ ଆସିବା କଥା। ଜଙ୍ଗଳ ଜନ ଆସିବା କଥା। କଣ ଖାଇଥାନ୍ତା ପାରୁନି କୋଉଟା ଅଲଗା ଦେଇଥାନ୍ତେ ଖାଇଲି।